ନମସ୍କାର। ଆଜି ଆମେ ଶିଖିବା ଛୁଟି ଦରଖାସ୍ତ କିପରି ଲେଖାଯାଏ। ଏହା ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଉପଯୋଗୀ ହୋଇଥାଏ। ତ ଚାଲନ୍ତୁ, ୱିଦାଉଟ୍ ଏନି ଫର୍ଦର ଡିଲେ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଧାନ ଶିକ୍ଷକଙ୍କ ନିକଟକୁ ଛୁଟି ଦରଖାସ୍ତ। ପ୍ରଥମେ ଲେଖିବା ମାନନୀୟ, ତାପରେ ଶ୍ରୀଯୁକ୍ତ ଭୁବନେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ। ଏଇଠି ଆପଣମାନେ ନିଜ ସ୍କୁଲର ନାଁ ଲେଖିବେ। ତାପରେ ଲେଖିବା ମହାଦୟ ସୁମିପେଶୁ, ତାପରେ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ, ତାପରେ ଲେଖିବା ବିଷୟରେ ଛୁଟି ଦରଖାସ୍ତ। ପ୍ରଥମେ ଲେଖିବେ ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ଲୀନା ଦେବାଙ୍ଗନ, ଅଷ୍ଟମ ଶ୍ରେଣୀର ଛାତ୍ରୀ ଏବଂ ରୋଲ୍ ନମ୍ବର 7। ଏଇଠି ଆପଣମାନେ ନିଜ ନାଁ ଲେଖିବେ ଏବଂ ନିଜ ଶ୍ରେଣୀ ଲେଖିବେ, ତାପରେ ନିଜର ରୋଲ୍ ନମ୍ବର ମେନସନ୍ କରିବେ। ତାପରେ ଗତ 2 ଦିନ ତାରିଖ 1 ଠାରୁ 2 ତାରିଖ ପର୍ଯ୍ୟନ୍ତ ଭୀଷଣ ଜ୍ୱର ଓ ମୁଣ୍ଡ ବ୍ୟଥା ଯୋଗୁଁ ଡାକ୍ତରଙ୍କ ପରାମର୍ଶ କ୍ରମେ ବିଦ୍ୟାଳୟରେ ଅନୁପସ୍ଥିତ ଥିଲି। ଏଣୁ ବିନୀତ ପ୍ରାର୍ଥନା କରେ କି ମୋତେ ଉକ୍ତ 2 ଦିନ ଗୁଡ଼ିକ ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କଠାରୁ ଚିରୋପକୃତ ହେବି। ଭୁବନେଶ୍ୱର, ତାରିଖ 1/9/2025। ଇତିରେ କ'ଣ ଲେଖିବେ? ଆପଣଙ୍କର ଆଜ୍ଞାଧୀନ ଛାତ୍ରୀ ଲୀନା ଦେବାଙ୍ଗନ, ଶ୍ରେଣୀ ଅଷ୍ଟମ, ରୋଲ୍ ନମ୍ବର 7। ଏଇଠି ଆପଣ ଇତିରେ ଆପଣଙ୍କର ନାଁ ମେନସନ୍ କରିବେ ଏବଂ ଆପଣଙ୍କର ଶ୍ରେଣୀ ଓ ରୋଲ୍ ନମ୍ବର ମେନସନ୍ କରିବେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କର ସାଙ୍ଗମାନେ ମଧ୍ୟ ଉପକୃତ ହେବେ। ଆଣ୍ଡ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ରେ ଦରକାର ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।